ମାମରାର ବିଭିନ୍ନ ସ୍ଥାନରେ ମଧ୍ୟରାତ୍ରିରେ ହୋଲିକା ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋଲି ଉତ୍ସବ ପାଳନକୁ ନେଇ ବାମରାର ଷ୍ଟେସନ ବସ୍ତି ଓ ଗୋବିନ୍ଦପୁରଠାରେ ଅନୁଷ୍ଠିତ ହୋଲିକା ଦହନ କାର୍ଯ୍ୟକ୍ରମରେ ଅତିଥି ଭାବେ ଗୋବିନ୍ଦପୁର ସରପଞ୍ଚ ବିମଲ ଲାକ୍ରା ଯୋଗ ଦେଇଥିଲେ। ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ସ୍ୱରୂପ ଏହି ଉତ୍ସବରେ ହୋଲିକାକୁ ଦହନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ପ୍ରାୟ ମହିଳା ଓ ପୁରୁଷମାନେ ଉପସ୍ଥିତ ରହି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ହୋଲିକା ଦହନ କରିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।